ଉପଜିଲ୍ଲାପାଳ ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ସୁବର୍ଣ୍ଣପୁରଙ୍କ ନିର୍ଦ୍ଦେଶ କ୍ରମେ ଆଜି ତରଭା ଏନଏସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତରଭା ଦୁର୍ଗା ମଣ୍ଡପ ଛକ ନିକଟରେ ଥିବା ପ୍ରାୟ ପାଞ୍ଚ ଗୋଟି ଷ୍ଟଲ ଉପରେ ବୁଲଡୋଜର ଚଲାଇଛି ଏନଏସି। ସରକାରୀ ରାସ୍ତାକୁ ଅବରୋଧ କରିଥିବା ଦୋକାନ ଗୃହମାନଙ୍କ ବହୁ ଅଂଶକୁ ବିଭାଗ ପକ୍ଷରୁ ଭଙ୍ଗା ଯାଇଛି। ଜବରଦଖଲ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେ ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହା ସହ ତରଭା ବାଇପାସ ରାସ୍ତା ପିଏଚଡି କାର୍ଯ୍ୟାଳୟ ପାର୍ଶ୍ୱରେ ହେବାକୁ ଥିବା ମିଶନ ଶକ୍ତି ଗୃହ ଏବଂ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ କରାଯିବା ପାଇଁ ସରକାରୀ ଜମିକୁ ମଧ୍ୟ ଏନଏସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସେଠାରେ ବୁଲଡୋଜର ଲଗାଇ ଜମିକୁ ସଫାସୁତୁରା କରାଯାଇ ଏନଏସି ନିର୍ମାଣକାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରିଥିବା ଜଣାଯାଇଛି। ଏହି ଜବରଦଖଲ ଉଚ୍ଛେଦ ସମୟରେ ଭାରପ୍ରାପ୍ତ ତହସିଲଦାର ସୂର୍ଯ୍ୟମଣି ଭୋଇ, ଭାରପ୍ରାପ୍ତ ଏନଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ନାୟକ, ମୁକ୍ତା ସଂଯୋଜକ ହାକିମ ଖାନ, ନାରାୟଣ ମେହେର, ମୃତ୍ୟୁଞ୍ଜୟ ସାହୁ, ପୋଲିସ ଏସଆଇ ଅନିଲ ବେହେରା, ଏଏସଆଇ ନିରୁପମା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ଏନଏସି ତରଫରୁ ଆକ୍ରୋଶମୂଳକ ଭାବରେ ହାତଗଣତି କିଛି ଦୋକାନୀମାନଙ୍କ ଷ୍ଟଲ ଭଙ୍ଗାରୁଜା କରିଥିବା ପ୍ରକାଶ କରିଛନ୍ତି ଭଙ୍ଗା ଯାଇଥିବା ଦୋକାନ ଗୃହର ମାଲିକମାନେ। ସେମାନଙ୍କ କହିବା ଅନୁସାରେ ତରଭା ଏନଏସିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁ ସ୍ଥାନମାନଙ୍କରେ ସରକାରୀ ଜମି ଜବରଦଖଲ ହୋଇଅଛି। ତେଣୁ ଯଦି ଏନଏସି ଜବରଦଖଲ ଉଚ୍ଛେଦ କରୁଛି ତେବେ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରି ଜବରଦଖଲ ଉଚ୍ଛେଦ କରାଯାଉ, ନଚେତ ଏହାର ଦୃଢ଼ ପ୍ରତିବାଦ କରାଯିବ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆଜି ତରଭା ଏନଏସିରେ ଷ୍ଟଲ ମାନେ ଭଙ୍ଗା ଗଲା। ଆଜ୍ଞା, ଆପଣ ଜାଣିଥିବେ ତରଭା ହେଉଛି ଗୋଟେ ପୁରୁଣା ସହର। ସବୁ ଜାଗାରେ ନୂଆପଡ଼ାରୁ ନେଇକରି ତରଭା ଏନଏସି ତକ ଜବରଦଖଲ ହେଇଛି। ସେଟା ମାନେ ସବୁ ଯଦି ଭଙ୍ଗା ହେବା ତ ଭଲ କଥା, ଜବରଦଖଲ ଉଠିଯିବା, ରୋଡ ଚଉଡ଼ା ହେବା, ଟାଉନ ଭଲ ସୁନ୍ଦର ଦିଶିବ। ଆମଟା ଭାଙ୍ଗିଲେ ଭଲ କଥା ଆଜ୍ଞା। ପାଞ୍ଚ ଛଅଟା ନ ଆକ୍ଷେପ କରିକରି ଭାଙ୍ଗୁଛନ୍, ପାଞ୍ଚ ଛଅଟା ଷ୍ଟଲ୍କେ ଭାଙ୍ଗି ଯାଇ ସାରିଲା ଉତରୁ ବାକି ଯଦି ତୁମ ପଡ଼ିଦେବେ ଆଜ୍ଞା, ଆଗକେ ଆମେ ବିରୋଧ କରମୁ।